ଅଙ୍ଗଦାନ କ୍ଷେତ୍ରରେ ବାଧକ ସାଜିଲା ବିଳମ୍ବିତ ପ୍ରକ୍ରିୟା, ଅଭିଯୋଗ ଆଣିଲେ ଡାକ୍ତରଙ୍କ ପରିବାର। ଅଙ୍ଗଦାନ ପାଇଁ ବ୍ୟାପକ ସଚେତନତା କରାଯାଉଥିଲେ ହେଁ ଅନେକ କ୍ଷେତ୍ରରେ ସରକାରୀ କର୍ତ୍ତୃପକ୍ଷଙ୍କ ଇଚ୍ଛାଶକ୍ତି ଅଭାବ ହେଉ ଅବା ଅନ୍ୟ କୌଣସି କାରଣରୁ ଦାତା ନିରୁତ୍ସାହିତ ହେଉଛନ୍ତି। ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରକ୍ରିୟା ସମ୍ପାଦନ ହୋଇପାରୁନଥିବା ଅଭିଯୋଗ ବି ଆସୁଛି। ଏଭଳି ଏକ ଘଟଣା ଭୁବନେଶ୍ୱରର ଜଣେ ଡାକ୍ତରଙ୍କ କ୍ଷେତ୍ରରେ ଘଟିଛି, ଯାହା ସାମଗ୍ରିକ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରକାଶଯୋଗ୍ୟ, ଚଳିତ ମାସ 5 ତାରିଖରେ ବସନ୍ତ କୁମାର ମହାନ୍ତି, ଯାହାଙ୍କର ବୟସ 74 ବର୍ଷ, ଘରେ ପଡ଼ିଯାଇ ଅସୁସ୍ଥ ହୋଇଥିଲେ। ତାଙ୍କୁ ସମ୍ ଡାକ୍ତରଖାନାରେ ପରିବାର ଲୋକ ଭର୍ତ୍ତି କରିଥିଲେ। ଏହି ଡାକ୍ତରଖାନାରେ ଶ୍ରୀ ମହାନ୍ତିଙ୍କ ପୁତ୍ର ଡାକ୍ତର ଆଲୋକ ମହାନ୍ତି ଶଲ୍ୟ ବିଭାଗର ପ୍ରଫେସର ଥିବାରୁ ଚିକିତ୍ସା ଯେପରି ସଠିକ୍ ଭାବେ ହେବ, ସେ ନେଇ ପ୍ରୟାସ କରିଥିଲେ। ହଠାତ୍ 8 ତାରିଖରେ ତାଙ୍କ ବାପା ବ୍ରେନ୍ ଡେଥ୍ ହୋଇଥିବା ଡାକ୍ତରଖାନା ପକ୍ଷରୁ କୁହାଯାଇଥିଲା। ଏହି ପରିପ୍ରେକ୍ଷୀରେ ସେ ତଥା ଭାରତ ଶରୀର ଓ ଅଙ୍ଗଦାନ ସମିତିର ଅଧ୍ୟକ୍ଷ doctor Prabhas Acharya state organ and tissue transplant ଅର୍ଗାନାଇଜେସନକୁ ଘଟଣା ସମ୍ପର୍କରେ ଅବଗତ କରି ସହଯୋଗ ଲୋଡ଼ିଥିଲେ। ବିଡ଼ମ୍ବନାର ବିଷୟ, ବୟସ ଅଧିକ ହୋଇଥିବା ଦର୍ଶାଇ ଅଙ୍ଗ କୌଣସି କାମରେ ଲାଗିବନି ବୋଲି ସୋଟୋ ସଂଯୋଜକ ମତ ଦେଇଥିଲେ। ଅନ୍ୟପକ୍ଷରେ ମୃତକଙ୍କ ବୟସକୁ 74 ପରିବର୍ତ୍ତେ ରିପୋର୍ଟରେ 80 ବର୍ଷ ଉଲ୍ଲେଖ କରାଯାଇଥିଲା। ଏଥିରେ ଡାକ୍ତର ମହାନ୍ତି ଭାଙ୍ଗି ନ ପଡ଼ି ନୂଆଦିଲ୍ଲୀ ସ୍ଥିତ ଡିଜିଏଚ୍ଏସ୍ ତଥା ମୁମ୍ବାଇର ପ୍ରଖ୍ୟାତ ଟ୍ରାନ୍ସପ୍ଲାଣ୍ଟ ସର୍ଜନ ଡାକ୍ତର ବତ୍ସଳା ଦ୍ୱିବେଦୀଙ୍କ ସହ ଯୋଗାଯୋଗ କରିଥିଲେ। ଡକ୍ଟର ଆଚାର୍ଯ୍ୟ ମଧ୍ୟ ଏହି ମର୍ମରେ କଥା ହୋଇଥିଲେ। ମୃତକଙ୍କ ପରୀକ୍ଷା ରିପୋର୍ଟ ପାଖାପାଖି ଠିକ୍ ଆସିଥିଲା ଓ ଏହା ମାର୍ଜିନାଲ ଡୋନେସନ ହୋଇପାରିଥାନ୍ତା ବୋଲି ଜଣାପଡ଼ିଥିଲା। 9 ତାରିଖ ରାତିରେ ଶ୍ରୀ ମହାନ୍ତିଙ୍କ ମୃତ୍ୟୁ ଘଟିବା ପରେ ପରିବାର ଲୋକ ଭାଙ୍ଗି ପଡ଼ିଥିଲେ। ପ୍ରାୟ 48 ଘଣ୍ଟା ସମୟ ବିତିବା ଭିତରେ ମୃତକଙ୍କ ଅଙ୍ଗ ଉଦ୍ଧାର ହୋଇପାରିନଥିଲା ବୋଲି ପରିବାର ସଦସ୍ୟ ଗୁରୁତର ଅଭିଯୋଗ କରିଛନ୍ତି। ସୋଟର ରାଜ୍ୟ ନୋଡାଲ ଅଧିକାରୀ ଡାକ୍ତର ବିଭୂତି ନାୟକ ମୃତକଙ୍କ ବୟସ 80 ବର୍ଷ ହୋଇଥିବା ରିପୋର୍ଟରେ ଉଲ୍ଲେଖ ଥିଲା ଓ ତାଙ୍କର ପ୍ଲେଟଲେଟ୍ ପରିମାଣ କମ୍ ଥିଲା, ଅଙ୍ଗ ଉଦ୍ଧାର ହୋଇଥିଲେ ବି କାମରେ ଲାଗିପାରିନଥାନ୍ତା ବୋଲି ସଫେଇ ଦେଇଛନ୍ତି। ଏଭଳି ଘଟଣାରେ ବିଳମ୍ବିତ ପ୍ରକ୍ରିୟାକୁ ଦାୟୀ କରିଛନ୍ତି ଭାରତ ଶରୀର ଓ ଅଙ୍ଗଦାନ ସମିତିର ଅଧ୍ୟକ୍ଷ ଡକ୍ଟର ପ୍ରଭାସ ଆଚାର୍ଯ୍ୟ।